नमस्कार अर्गस ब्रेकिंग सहित अपूर्व कोरोना अलर्ट करोनार द्वितीय लहर पर राज्य सरकार अधिक सचेतन होती खासकर सोमवार और मंगलवार दुई दिन धरी लगातार 500 अधिक कोरोना संक्रमित को चिन्हट कर गत काली मुख्यमंत्री नवीन पटनायक उच्चस्तरीय समीक्षा बैठक करिछंती एवं जिलापाल निर्देश दिया जाइछि जे स्पेशल ड्राइव करने को खासकर छत्तीसगढ़ सीमा को लागि रही जिला गुड़िक अधिक सुरक्षा पदक्षेप निजा सहित किभली भाव लोक सचेतन होमानिया जो मैंने अच्छा जो मैंने कोरोना नियम को मानुना गाइडलाइन मानुना से प्रति कठोर होगा पुलिस डीजी निर्देश देते तो राज्य सरकार संपूर्ण भाव प्रस्तुति करे करोनार ये द्वितीय लहर जहाँकिशावासी को राज्य सरकार को धीरे धीरे चिंता बढ़ाबार लगी धीरे धीरे संक्रमण संख्या बढ़िवार लगी किभली भाव ताक कंट्रोल कर संक्रमण उपर ब्रेक लग से नहीं तमाम प्रयास वर्तमान पर्यंत कर गत काली राज्य सरकार तरफ एक उच्चस्तरीय बैठक होता जो थे छत्तीसगढ़ सीमांत जिला अधिक फोकस दि जाइए सीमांत जिले बढ़ुवा कोरोना संक्रमण को देखि सेठाकर स्वास्थ्य सचिव शासन सचिव विभाग मुख्य अतिरिक्त सचिव प्रमुख ग्राउंड जीरो को जाए किभली भाव स्थित अनुधान करेंगे से नहीं निर्देश देते मुख्यमंत्री या छा पश्चिम ओडिशा जेहेतु अधिक संख्यक डाक्तर पारामेडिकल स्टाफ मुतयन करने को निर्देश दि जाए जेहेतु छत्तीसगढ़ सीमांत को पश्चिम ओडिशा प्राय जिला कनेक्ट करपरी अक्सीजेन सुविधा थी अधिक आंबुलांस जगैवाक निर्देश दि जाए मुख्यमंत्री कड़ाकड़ी जेपरी भाव अक्सीजेन सुविधा थी आंबुलांस जगै दि जाऊ जेपरी भाव आंबुलांस न आसवा आ हॉस्पिटल रे बेड नथिबा कथा को आदो ग्रहण करा जीव नाही बा एहा जे कोनसी समय रे एक्सक्यूज होई परबो नाही सेबर आगामी 10 दिन जाय अमानियांक प्रति अत्यधिक कठोर हेबा पई मध्ये पुलिस डीजी को निर्देश दैछिन्थे मुख्यमंत्री सारा राज्य रे अधिकरु अधिक पुलिस मुतयन करी स्पेशल ड्राइव पई निर्देश दिया जाय छिया सहित कोरोना संपर्क रे अधिक सचेतनता सृष्टि करबा पई नुआ नुआ विज्ञापन करबा पई मध्ये सूचना लोक संपर्क विभाग को निर्देश दैछिन्थे मुख्यमंत्री नवीन पटनायक तो तमाम दिगकु नहीं राज्य सरकार पदक्षेप ग्रहण करुछन्ति जे केमली बाबे कोरोनार ए द्वितीय लहर जाकि राज्य सरकार को व्यस्त विव्रत करिछि जाकि राज्यवासी को मध्य विव्रत करिछि जे द्वितीय लहर केमली बाबे राज्य रे अधिकरु अधिक क्षति न घटाइबो एवं संक्रमण को ब्रेक दिआजिबो संक्रमण उपरे ब्रेक लगाजिबो से नै ए पर्यंत राज्य सरकार के तरफ पदक्षेप निया जाउछि जे छत्तीसगढ़ कोरोना संक्रमण संख्या अधिकरु अधिक बढ़िवार लगिछि तेणु छत्तीसगढ़ सहित आमर जो सीमांत जिला गुड़िक कनेक्ट करुछि से ही सीमा जिला गुड़िक प्रति अधिक नजर रखा सूचना दि जापरिकी अतिरिक्त मुख्य शासन सचिव स्वास्थ्य सचिव को निर्देश दि जाए ग्राउंड जीरो को जा स्थितर समीक्षा करूँ आ स्थितर समीक्षा कर केभली भाव प्लान प्रस्तुत करों प्लान प्रस्तुत द्वारा ब्रेक लग जापर संक्रमण तार दृष्टि देवा कह तो तमाम अपडेट आम आपरे पहुँचा सोमवार जहाँ चित्र आसी सोमवार 573 पॉजिटिव राज्य चिन्हट होता बेले मंगलवार 588 छुई पॉजिटिव संख्या अर्थात प्रतिदिन ए पॉजिटिव संख्या संक्रमण संख्या बढ़िवार लगी कविता स्वाई आम प्रतिनिधि भुवनेश्वर अच्छा अधिक सूचनापी कविता राज्य सरकार टी व्यस्त ब्रत होती तत्सहित तो मुख्यमंत्री गत काली उच्चस्तरीय समीक्षा बैठक करते कोरोना संक्रमण उपर ब्रेक लगवाई कौन सब प्रमुख पदक्षेप निजाई गत काली बैठक में निहत भाव में अपूर्व जदि कह कि गत वर्ष मार्च मसने जो प्रथम कोरोना संक्रमण देखा मिलता समस्त मध्य कूक भय सृष्टि होता आउ समे क्योंभली भाव में सतर्क रे संक्रमण क्योंभली भाव में न बढ़ताई राज्य सरकार विभिन्न पदक्षेप नहीं आउ जो वर्तमान स्थित जो द्वितीय लहर आसी सरकार तत्पर हो उठस विभिन्न प्रकार राज्यवासी का गत काली जो बैठक कर राज्यवासी साज्य लोड़ जो भाई भाव में सरकार को राज्यवासी साहय करेंगे सहयोग करेंगे से कहुई कड़ाकड़ी नियम जहाँ रही जदि जमी मास्क पिंधा सामाजिक दूरता बा गुड़ाक न मानवा आम तेल विपर्यर सामना करवास जो रही गत किद देखा मिलू कि पश्चिम ओडिशा समेत अन्य राज्य मानक विभिन्न संक्रमण संख्या बढ़ुता सहित गत काली 588 37 जिलूर 588 संक्रमण बाहर बेले खोर्धार केवल 105 संक्रमण संख्या बढ़ी सहित जो कहीपर सत को छुई राजधानी में सहित आमको सतर्क रहीबार अच्छे सीमांतवर्ती अंचल जो गुड़ाक रही है स्क्वाड रे जो मैंने अमानिया रही भाई भाव में जो मैंने जदि अमानिया हे से कार्यानुषान राज्य सरकार डीसीपी एसपी मानक कह सहित जी कह
ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବା ଦରକାର, ସତର୍କ ରହିବା ଦରକାର। ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଆପାର୍ଟମେଣ୍ଟ ହେଉ ବା କଲେଜ ଶିକ୍ଷାନୁଷ୍ଠାନ ଯାହା ସବୁ ରହିଛି ତାକୁ ମଧ୍ୟ ଯେଉଁଠି କୋଭିଡ଼ ଗାଇଡ଼ଲାଇନ୍ ଭଙ୍ଗା ଯାଉଛି ବା କେଉଁଠି ମାନୁନାହାନ୍ତି ଯେଉଁମାନେ ତାକୁ ମଧ୍ୟ ସିଲ୍ କରାଯାଉଛି। ଗତକାଲି ତରୁ ଆପାର୍ଟମେଣ୍ଟ ଯେଉଁଠି ରହିଥିଲା ତାକୁ ମଧ୍ୟ 10 ଦିନ ପାଇଁ ସିଲ୍ କରାଯାଇଛି। ସିଲିକନ୍ କଲେଜକୁ ମଧ୍ୟ ସିଲ୍ କରାଯାଇଛି। ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ କଥା ଯଦି କହିବା ବିଭିନ୍ନ ପ୍ରକାର ଜାଗାକୁ ସିଲ୍ କରାଯାଉଛି। ଏବଂ କେଉଁଭଳି ଭାବରେ ଆମେ ସତର୍କ ରହିବା, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ ସତର୍କ ରହି କୋଭିଡ଼କୁ ସ୍ଥିତିକୁ ଆୟତ୍ତକୁ ଅଣାଯାଇପାରିଥିଲା, ସେହିଭଳି ଭାବରେ ଦ୍ୱିତୀୟ ଲହରକୁ କେମିତି ଆମେ ସତର୍କତାର ସହ ନିଭେଇ ପାରିବା ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କବିତା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା ଉପରେ ଟିକେ ଅଧିକ ଫୋକସ୍ ରହିଛି। ନିହାତି ଭାବରେ ଯଦି କହିବା କି ରାଜଧାନୀ ଗୋଟିଏ ବ୍ୟସ୍ତବହୁଳ ଜାଗା ଯେଉଁଠିକି ସବୁ ଜାଗାରୁ ଲୋକମାନେ ଆସନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ ଏଇଠି ଚାଲେ। ଯଦି କହିବା କି ସେ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଦ୍ୱାରା ସଂକ୍ରମଣ ବ୍ୟାପିଥାଏ, ଆଉ ଭୁବନେଶ୍ୱରରେ ରାଜଧାନୀ କଥା ଯଦି କହିବା ସେଇ ସେଥିପାଇଁ ହିଁ ବେଶୀ ଗୁରୁତ୍ୱ ରହିଛି କି ଆମେ ରାଜଧାନୀରେ ଯେଉଁ ଲୋକମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଆସୁଛନ୍ତି ସେଥିପାଇଁ ଗୁରୁତ୍ୱ ରଖୁଛନ୍ତି ରାଜ୍ୟ ସରକାର। ସେଠାକ ସ୍ଥିତି ପରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ସେଠାକୁ ଯାଇକି ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି ତାକୁ ତଦାରଖ କରିବା ପାଇଁ ମଧ୍ୟ କୁହାଯାଇଛି, ଏବଂ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଗୁରୁତ୍ୱ ରହିଛି ନିହାତି ଭାବରେ, କାହିଁକିନା ଲୋକମାନେ ରାଜଧାନୀ ଆସନ୍ତି, ରାଜଧାନୀରେ ବିଭିନ୍ନ ପ୍ରକାର ବ୍ୟବସାୟ କରନ୍ତି, ଲୋକମାନଙ୍କ ଯେହେତୁ ପେଟ୍ରୋଲସ୍ଥଳୀ ହେଉଛି ରାଜଧାନୀ, ସମସ୍ତଙ୍କର ନଜର ରହିଥାଏ, ଆଉ ସେଇଠିକି ବିଭିନ୍ନ ପ୍ରକାର ଯାତାୟତ କରିବାର ସୁବିଧା ରହିଛି। ତ କହିପାରିବା କି ଗୁରୁତ୍ୱ ଦିଆଯାଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ନଜର ରଖିବା। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସୁଚିନ୍ତିତ ପଦକ୍ଷେପ ନିଆଯିବା ଆରମ୍ଭ ହୋଇଛି, ଏବଂ ଖାସ କରି ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଯେ କେଉଁଭଳି ଭାବେ କରୋନାର ଦ୍ୱିତୀୟ ଲହର ଉପରେ ବ୍ରେକ୍ ଲଗାଯିବ। ଝାରସୁଗୁଡ଼ା ନେଇ ଚାଲୁଛୁ ଅଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଜାଣିବାକୁ ଚାହୁଁଛୁ ଯେହେତୁ ପଶ୍ଚିମ ଓଡ଼ିଶା ଉପରେ ଖାସ କରି ଅଧିକ ଫୋକସ୍ ରହିଛି, ଏବଂ ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼କୁ କନେକ୍ଟ କରୁଛି ତା ଉପରେ ଅଧିକ ଫୋକସ୍ ଦିଆଯାଉଛି, ଏପରିକି ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯାଇକି ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କରନ୍ତୁ। ତ ଜିଲ୍ଲା ପ୍ରଶାସନଗୁଡ଼ିକ ଏନେଇ କ'ଣ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯେହେତୁ ଝାରସୁଗୁଡ଼ା ପ୍ରମୁଖ ଜିଲ୍ଲାଗୁଡ଼ିକ ଏହି ତାଲିକାରେ ଆସୁଛନ୍ତି ଯେଉଁଠି ଛତିଶଗଡ଼ ସହିତ ଲିଙ୍କ୍ ରହିଛି, ଏବଂ ସେହି ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମଣ ଅଧିକ ଭୟଙ୍କର ହେବାର ଆଶଙ୍କା କରାଯାଉଛି। ଦେଖନ୍ତୁ ଅପୂର୍ବ, ପ୍ରକୃତରେ ଆମେ ଯଦି ଦେଖିବା ଓଡ଼ିଶାକୁ ବର୍ତ୍ତମାନ ଛତିଶଗଡ଼ ଟେନସନ, ଯେହେତୁ ଛତିଶଗଡ଼ରେ କରୋନା ବେକାବୁ ହୋଇସାରିଲାଣି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ COVID-19 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 9921 କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେବଳ ରାୟପୁରରେ 2100ରୁ ଉର୍ଦ୍ଧ୍ୱ ଏବଂ ଦୁର୍ଗରେ 1800ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଏ ନେଇକରି ଗତକାଲି କେନ୍ଦ୍ର ସରକାର ମଧ୍ୟରେ ଗୋଟେ ରିଭ୍ୟୁ କରିଥିଲେ। ତ ଛତିଶଗଡ଼ ସ୍ଥିତି ଦେଇକରି କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି, ଏବଂ 13 ଜଣିଆ ଉଚ୍ଚସ୍ତରୀୟ କମିଟି ଛତିଶଗଡ଼କୁ ହେଲେ ପଠାଇଛନ୍ତି। ଯେହେତୁ ଓଡ଼ିଶା ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର 3ଟି ଜିଲ୍ଲା ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ନିଶ୍ଚିତ ଭାବେ ଛତିଶଗଡ଼ରେ କରୋନା ବୃଦ୍ଧି ପାଇବା ରାଜ୍ୟ ସରକାର ପାଇଁ ହେଲେ ଗୋଟେ ଟେନସନ୍ ହେଇଛି। ସେ ନେଇକି ଗତକାଲି ମୁଖ୍ୟମନ୍ତ୍ରୀ ହେଲେ ରିଭ୍ୟୁ କହିଥିଲେ, ଆମେ ଝାରସୁଗୁଡ଼ା ଏସ୍ପିଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ହେଲା ଯେ ଓଡ଼ିଶା ଛତିଶଗଡ଼ ସୀମାନ୍ତ କନକତୁରା ଏବଂ ଲାରା ଛକରେ ଗୋଟେ ସର୍ଭେଲାନ୍ସକୁ ବଢ଼ାଯାଇଛି, ସେଠି ପୋଲିସ ଫୋର୍ସ ହେଲେ ମୁତୟନ ଅଛନ୍ତି, ଏବଂ ଏସ୍ପି ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି ଯେ ଏଇ ଚଳିତ ଆଗାମୀ ଯେଉଁ 4 ସପ୍ତାହ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେହେତୁ ଝାରସୁଗୁଡ଼ା ହେଲେ ହଟସ୍ପଟ୍ ହେବାକୁ ଯାଉଛି, ଝାରସୁଗୁଡ଼ାରେ ଏୟାରପୋର୍ଟ ଅଛି, ରେଲୱେ ଜଙ୍କସନ୍ ଅଛି। ତ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ଚାଲୁଛି ତାର ବନ୍ଦ କରିନାହାନ୍ତି। ସେଟା ଝାରସୁଗୁଡ଼ାର କଥା କହନ୍ତୁ, ସୁନ୍ଦରଗଡ଼ କଥା କହନ୍ତୁ, କିମ୍ବା ଆପଣ ସମ୍ବଲପୁର କଥା କହନ୍ତୁ, ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲା ଅଛି, ରାୟପୁରକୁ ସିଧାସଳଖ ବସ୍ ଯୋଗେ ଲୋକ ଯିବା ଆସିବା କରୁଛନ୍ତି। ଯେହେତୁ ରାୟପୁର ସହିତ ପଶ୍ଚିମ ଓଡ଼ିଶା ଲୋକଙ୍କର ବ୍ୟବସାୟିକ ସମ୍ପର୍କ ରହୁଛି, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏବଂ ଏଠି ମୁଁ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଛତିଶଗଡ଼ରେ ଟୋଟାଲ ସକ୍ରିୟ ସଂଖ୍ୟା ହେଉଛନ୍ତି 52,000ରୁ ଉର୍ଦ୍ଧ୍ୱ। ତ ଯେହେତୁ ଛତିଶଗଡ଼ରେ କରୋନା ବେକାବୁ ହୋଇସାରିଲାଣି, ଏ ନେଇକି ଗୁଡ଼ାଏ ପଦକ୍ଷେପ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଲୋକ ସଚେତନ ହେବା କଥା, ଲୋକ ଯେଉଁ ପ୍ରଶାସନ ଯେଉଁ ନିୟମ କରିଛି, ମାସ୍କ ପିନ୍ଧିବା କଥା, ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା। ତେବେ ସବୁଠୁ ବଡ଼ କଥା ହେଲା ଯେ ଉଚ୍ଚସ୍ତରୀୟ ଅଧିକାରୀମାନେ ହେଲେ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ତେବେ ଦେଖିବାକୁ ବାକି ରହୁଛି ଯେଉଁ କରୋନା ଚେନ୍ ହୁ ବଢୁଛି ତାର ବ୍ରେକ୍ କେବେ ଲାଗୁଛି। ଅପୂର୍ବ,
ସୁରେନ୍ଦ୍ର ହସ୍ପିଟାଲ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ, କାରଣ ଗତକାଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଅଧିକ ଅକ୍ସିଜେନ୍ ନିଆଯାଇ ପାରୁଥିବା ଆମ୍ବୁଲାନ୍ସ ଦିଆଯିବ, ବେଡ୍ ଯେଭଳି ଅଧିକ ରହିପାରିବ। ମୁଖ୍ୟମନ୍ତ୍ରୀ ସିଧାସଳ କହିଛନ୍ତି ଯେ କୌଣସି ଏକ୍ସକ୍ୟୁଜ୍କୁ ଗ୍ରହଣ କରାଯିବ ନାହିଁ ଯେତେବେଳେ ଗୁରୁତର ପରିସ୍ଥିତିରେ ସାମ୍ନାକୁ ଆସିବ। ତ ହସ୍ପିଟାଲ ଗୁଡ଼ିକ ପୁରା ପ୍ରସ୍ତୁତ କି ଏପର୍ଯ୍ୟନ୍ତ? ଦେଖନ୍ତୁ, ଏ ନେଇକରି ଆମେ ଗତକାଲି ଝାରସୁଡ଼ା ଉପଜିଲ୍ଲାପାଳଙ୍କର ହେଲେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଯେ ଝାରସୁଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସେ ଗୋଟେ କଥା କହିଥିଲେ, ଯେହେତୁ ଲୋକ ହେଲେ ପ୍ରଶାସନକୁ ସହଯୋଗ କରୁଛନ୍ତି, ତ ଝାରସୁଡ଼ାରେ ସ୍ଥିତି ଭଲ ଅଛି ବୋଲି କହୁଥିଲେ। ଯେହେତୁ ଝାରସୁଡ଼ାରେ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, ମେଗା ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, ଆପଣ ବେଦାନ୍ତ କଥା କୁହନ୍ତୁ କି ଆପଣ ଭୂଷଣ କଥା କୁହନ୍ତୁ, ଏବଂ ଏୟାରପୋର୍ଟ ହେଲେ ଅଛି, ଯେହେତୁ ହଟସ୍ପଟ ରାୟପୁର ଏବଂ ମୁମ୍ବାଇରୁ ହେଲେ ଲୋକ ଯିବା ଆସିବା କରୁଛନ୍ତି, ତ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏବଂ ଯେଉଁ ହସ୍ପିଟାଲରେ ଯେଉଁ ଭିତ୍ତିଭୂମି ରହିବା କଥା ତାର ସବୁ ଠିକ୍ଠାକ୍ ଅଛି ବୋଲି ଉପଜିଲ୍ଲା କହିଥିଲେ। ଅପୂର୍ବ ସୁରେନ୍ଦ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, ଯେଭଳି ଆପଣ କହିଲେ ଯେ ରେଲୱେ ଜଙ୍କସନ୍ ଅଛି, ଏୟାରପୋର୍ଟ ମଧ୍ୟ ଅଛି, ତତ୍ସହିତ ନାଇଟ୍ କୋଚ୍ ବସ୍ ଗୁଡ଼ିକ ମଧ୍ୟ ଚଳାଚଳ କରୁଛି, ଏବଂ ରାୟପୁର ସହିତ ଯେହେତୁ ଅଧିକ ବ୍ୟବସାୟିକ ସମ୍ପର୍କ ରହୁଛି, ତେଣୁ ଝାରସୁଗୁଡ଼ା ପ୍ରତି ମଧ୍ୟ ତମାମ ବିପଦ ରହିଛି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ବା ସେଭଳି କୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କି? ଯଦିଓ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି ଏବଂ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ତା ବାଦ ଜିଲ୍ଲାପାଳଙ୍କ ତରଫରୁ ସ୍ୱମୋଟୋ ବା ନିଜ ଆଡ଼ୁ କିଛି ପଦକ୍ଷେପ ନିଆଯାଇଛି ସ୍ଥାନୀୟ ଅଞ୍ଚଳର ସ୍ଥିତିକୁ ଦେଖି? ଦେଖନ୍ତୁ, ଏ ନେଇକରି ଆମେ ଝାରସୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଯାହା ହେଲା ଯେ ଯେଉଁ ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ କରାଯାଇଛି, କିନ୍ତୁ ଆମେ ତାଙ୍କୁ ପଚାରିଥିଲୁ, ଯେହେତୁ ବସ୍ ଷ୍ଟାଣ୍ଡରେ କୌଣସି ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଉନି, ଏବଂ ଛତିଶଗଡ଼କୁ ବିଭିନ୍ନ ଶହଶହ ଲୋକ ଯିବା ଆସିବା କରୁଛନ୍ତି, ତ ଏ ନେଇକରି କ'ଣ ପଦକ୍ଷେପ ନିଆଯାଉଛି? ତ ଜିଲ୍ଲାପାଳ କହିଥିଲେ ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ଚାଲିବା କଥା ଏଇଟା ରାଜ୍ୟ ସରକାର ଉପରେ ନିର୍ଭର କରିଥାଏ, କିନ୍ତୁ ରାଜ୍ୟ ସରକାର କହିଲେ ଅଲରେଡ଼ି ଆମେ ରିପୋର୍ଟ ଦେଇଛୁ ବୋଲି ସେ କହୁଥିଲେ। ତ କେବଳ ଏଇଟା ଝାରସୁଡ଼ା କଥା ନୁହଁ, ପଶ୍ଚିମ ଓଡ଼ିଶାର ଆପଣ ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ରାଉରକେଲା ଏବଂ ଝାରସୁଡ଼ାରୁ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ତେବେ ଦେଖିବାକୁ ବାକି ରହୁଛି ରାଜ୍ୟ ସରକାର ଏ ନେଇକରି କ'ଣ ପଦକ୍ଷେପ ନେଉଛି, ଯେହେତୁ ମଧ୍ୟପ୍ରଦେଶ ସରକାର ଅଲରେଡ଼ି ଯେଉଁ ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ଛତିଶଗଡ଼ କଥା କୁହନ୍ତୁ, ତାଙ୍କର ଇଣ୍ଟରଷ୍ଟେଟ୍ ବସ୍ ଚଳାଚଳ ବନ୍ଦ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେଉଁ ନାଇଟ୍ କର୍ଫ୍ୟୁ ତ ଅଲରେଡ଼ି 10-13 ଜିଲ୍ଲାରେ ଲାଗୁ ହେଇଛି, କିନ୍ତୁ ମହାରାଷ୍ଟ୍ରରେ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛି, ମହାରାଷ୍ଟ୍ର ସରକାର ହେଲେ ଯେହେତୁ ହୁ ବଢୁଛି, ସେ ଦିନ ବେଳା ଲକଡାଉନକୁ ଷ୍ଟିକ୍ କରିବା ପାଇଁ ଚିନ୍ତା କରୁଛନ୍ତି। ତେବେ ରାଜ୍ୟ ସରକାର ହେଲେ ଦିନ ବେଳା ଲକଡାଉନ କରୁଛନ୍ତି କି ନାହିଁ ତାର ଦେଖିବାକୁ ବାକି ରହୁଛି। ସିଧାସଳଖ ନେଇ ଚାଲୁଛୁ ବ୍ରହ୍ମପୁର, ଅଛନ୍ତି ପ୍ରତିନିଧି ପୀତାମ୍ବର ନାହକ। ବ୍ରହ୍ମପୁର ପ୍ରତିନିଧି ଅଛନ୍ତି ପୀତାମ୍ବର ନାହକ। ପୀତାମ୍ବର, ପ୍ରଥମଥର ଯେତେବେଳେ କରୋନା ସଂକ୍ରମଣ ରାଜ୍ୟରେ ବ୍ୟାପିଲା, କେଉଁଠି ନା କେଉଁଠି ରେଡ୍ ଜୋନ୍ ପାଲଟିଥିଲା ବ୍ରହ୍ମପୁର, ଏବଂ ଖାସ କରି ଗଞ୍ଜାମ ଜିଲ୍ଲା ପ୍ରତି ବିପଦ ଥିଲା ସେତେବେଳେ, ଏବଂ ଏବେ ମଧ୍ୟ ସେଇଆ କୁହାଯାଉଛି, ଯେହେତୁ ଗଞ୍ଜାମରେ ଅଧିକ ଲୋକ ବାହାରେ ବସବାସ କରୁଛନ୍ତି, ସେମାନେ ଯଦି ହଠାତ୍ ପୁଣି ଥରେ ଜିଲ୍ଲାକୁ ଫେରନ୍ତି ତ କେଉଁଠି ନା କେଉଁଠି ଗଞ୍ଜାମ ପୁଣି ବିପଦ ମୁହାଁ ହୋଇପାରେ। ତ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କ ତରଫରୁ ଗଞ୍ଜାମ ଜିଲ୍ଲା ପ୍ରଶାସନର କ'ଣ ନିଷ୍ପତ୍ତି ନେଉଛି, କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି? ଅପୂର୍ବ, ନିଶ୍ଚିତ ଭାବେ ଆପଣ ଯେମିତିକି କହିଲେ ଯେ ପୂର୍ବରୁ ଯେତେବେଳେ ଗଞ୍ଜାମ ଜିଲ୍ଲା ହଟସ୍ପଟ ଜୋନ୍ ପାଲଟିଥିଲା, ଯେତେବେଳେ ହଟସ୍ପଟର ଜିଲ୍ଲା କୁହାଯାଉଥିଲା ଗଞ୍ଜାମ ଜିଲ୍ଲାକୁ, ସେତେବେଳେ ପ୍ରମୁଖ ସମସ୍ୟା ପାଲଟିଥିଲା ଯେ ଯେତେବେଳେ ପ୍ରବାସୀ ଓଡ଼ିଆ ଆସିଥିଲେ ବା ସୁରତରୁ ମହାରାଷ୍ଟ୍ରରୁ ଯେତେବେଳେ ପ୍ରବାସୀ ଓଡ଼ିଆ ଆସିଥିଲେ, ସେମାନେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ କି ପ୍ରବେଶ କରିଥିଲେ, ତା ପରବର୍ତ୍ତୀ ସମୟରେ ଶହ ଶହ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିଥିଲା। ଏମିତିକି 144 ଧାରା କଥା କୁହନ୍ତୁ ବା ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍, ସବୁକିଛି ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ପ୍ରବାସୀମାନେ ଯେତେବେଳେ କି ଆମେ ପୂର୍ବରୁ ମଧ୍ୟ ବାରମ୍ବାର ସେଇ ଚିତ୍ର ଦେଖାଇଛୁ, ବ୍ରହ୍ମପୁର ଷ୍ଟେସନର ଚିତ୍ର ଦେଖାଇଛୁ, ଯେ ଯେଉଁଠିକି ପ୍ରବାସୀମାନେ ଅବାଧରେ ପ୍ରବେଶ କରୁଛନ୍ତି, ସେମାନଙ୍କର କରୋନା ଟେଷ୍ଟିଂ ହୋଇପାରୁନାହିଁ। ଯେମିତିକି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି ଯେ ସେମାନେ ଆର୍ଟିଫିସିଆଲ ଟେଷ୍ଟ ରିପୋର୍ଟ ଦେଖାଇକି ଜିଲ୍ଲା ଭିତରକୁ ପ୍ରବେଶ କରିବେ, ଯେହେତୁ ହଟସ୍ପଟ ଅଞ୍ଚଳରୁ ସେମାନେ ଜିଲ୍ଲା ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଟେଷ୍ଟର ରିପୋର୍ଟ ଦେଖାଯାଉନାହିଁ, କେବଳ ମାତ୍ର ସ୍କ୍ରିନିଂରେ ପ୍ରକ୍ରିୟାକରଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଉଛି। ଆଉ ସବୁଠାରୁ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ କି ଗଞ୍ଜାମ ଜିଲ୍ଲାର ବିଶେଷ କରିକି ଆପଣ ଜାଣିଥିବେ ଯେ ଚୈତ୍ର ମାସଟି ଗୁରୁତ୍ୱପୂର୍ଣ୍ଣ ମାସ,
ଏଇ ମାସରେ ବିଶେଷ କରିକି ଗଳି କନ୍ଦି ପ୍ରତ୍ୟେକଟି ସହର ଗ୍ରାମାଞ୍ଚଳରେ ଦଣ୍ଡଯାତ୍ରାର ଆସର ଜମିଥାଏ। ଅନ୍ୟପଟେ ତରାତାରିଣୀ ମାଆଙ୍କର ଚୈତ୍ର ଯାତ୍ରା ହୋଇଥାଏ। ଅନ୍ୟପଟେ ଯେମିତିକି ଆଉ କିଛି ଦିନ ପରେ ଅର୍ଥାତ୍ ଆସନ୍ତା 9 ତାରିଖରୁ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ମଧ୍ୟ ରହିଛି। ଏ ଯାତ୍ରାକୁ ଯଦି ଦେଖିବା ଲୋକମାନେ କେମିତି ଗହଳି ନ ହେବେ ସେଥିପ୍ରତି ଗୋଟେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। କିନ୍ତୁ ପ୍ରବାସୀ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଯାତ୍ରାକୁ ଯେତେବେଳେ କି ପ୍ରବେଶ କରିଛନ୍ତି ଆଗକୁ କ'ଣ ହେବ ରୂପରେଖ କେମିତି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଗୋଟେ ଆକଳନ କରୁଛନ୍ତି ଜିଲ୍ଲାବାସୀ। କାହିଁକିନା ଯେହେତୁ ପୂର୍ବରୁ ପ୍ରବାସୀମାନେ ଆସିଥିଲେ ସିଧାସଳଖ କ୍ୱାରେଣ୍ଟାଇନ୍ରେ ରହିଥିଲେ, କିନ୍ତୁ ବର୍ତ୍ତମାନ ପାଖାପାଖି ଯଦି ଅନୁମାନ କରାଯାଏ ଅପୂର୍ବ ତେବେ 10,000ରୁ ଅଧିକ ପ୍ରବାସୀ ସେମାନେ ଆସିକି ଜିଲ୍ଲା ଭିତରକୁ ପ୍ରବେଶ କଲେଣି। ସେମାନଙ୍କର ଯଦି ଟେଷ୍ଟ କରାଯାଆନ୍ତା, ସେମାନଙ୍କୁ ଯଦି ଯଦିଓ ନେଗେଟିଭ ରିପୋର୍ଟ ଦେଖାଯାଆନ୍ତା ତେବେ ନିଶ୍ଚିତ ଭାବେ ଗୋଟେ ସଫଳ ରୂପାୟନ ହୋଇପାରନ୍ତା କୋଭିଡ୍ ମୁକାବିଲା ପାଇଁ। ଏ ଗୋଟିଏ ଲୋକଙ୍କ ମନରେ ଅସନ୍ତୋଷ ଲାଗୁଛି। ଆଉ ଆପଣ 2 ଦିନ ତଳର ମଧ୍ୟ ଜାଣିଥିବେ ଜିଲ୍ଲା ପ୍ରଶାସନର ପଦକ୍ଷେପ ଯେ ଯେଉଁଭଳି ଭାବରେ ଭୋଜିକୁ କେବଳ 100 ଜଣ ଅନୁମତି ମିଳିବ ଆଉ ଯେଉଁଠି ଭୋଜି ହେଉଛି ସେମାନେ ପକେଟ୍ ଖାଦ୍ୟ ପହଞ୍ଚାଯିବ, ପାର୍ସଲ ଖାଦ୍ୟ ପହଞ୍ଚାଯିବ। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଲ୍ଲା ପ୍ରଶାସନ ଏ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି ଅନ୍ୟ ଜିଲ୍ଲାମାନଙ୍କରେ ବା ପଶ୍ଚିମ ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶାର 3 ଜିଲ୍ଲା କଥା କହିବା, ଏହି ଜିଲ୍ଲାକୁ ଯଦି ଆଖି ଆଗରେ ରଖାଯାଏ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗତକାଲି କିଛିଟା ପରିମାଣର କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏସବୁକୁ ଦେଖିକି ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଅତିରିକ୍ତ ସ୍ୱାସ୍ଥ୍ୟ ସଚିବକୁ ମଧ୍ୟ ଜିଲ୍ଲାପାଳ ଚିଠି ଲେଖିଛନ୍ତି ଯେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସମେତ ହିଞ୍ଜିଳିକାଟୁ, ଆସିକା ଏବଂ ଭଞ୍ଜନଗର ଏ 4ଟି ସହରରେ 350ଟି ଟୋଟାଲ ବେଡ୍ର ମଧ୍ୟ ହସ୍ପିଟାଲ କରାଯିବ, ଯାହାକୁ ନେଇକି ଆଗକୁ ଯେଉଁଭଳି ଭାବରେ କୋଭିଡ୍ ମୁକାବିଲାରେ ସହାୟକ ହେବ ବୋଲି ଗୋଟେ ପ୍ରକାର ଚିଠି ଲେଖା ମଧ୍ୟ ସରିଲାଣି। ଏସବୁ ନିଶ୍ଚିତ ଭାବେ ଗୋଟିଏ ପଟେ ଜିଲ୍ଲା ପ୍ରଶାସନର ପଦକ୍ଷେପ ପରେ ପଦକ୍ଷେପ, କିନ୍ତୁ ସବୁଠାରୁ ସେହି ଚିନ୍ତା ଲାଗୁଛି ଯେ ଯେତେବେଳେ କି ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ସେଇଠି ଟେଷ୍ଟ କରିବାର ଆବଶ୍ୟକତା ରହିଛି, ସେଠି ଯେଉଁମାନେ ଆସୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବାର ଆବଶ୍ୟକତା ରହିଛି। କିନ୍ତୁ କେବଳ ଯେ ସ୍କ୍ରିନିଂ ପ୍ରକ୍ରିୟାରେ ଆମେ ଚୁପ୍ ବସିବା ତାହେଲେ ନିଶ୍ଚିତ ଭାବେ କୋଭିଡ୍ ସଂକ୍ରମିତ ହୋଇପାରେ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି। ତ ଏବେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯେମିତିକି ହୋଇକି କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିଛି, ଠିକ୍ ସେହିଭଳି ଜିଲ୍ଲାର ବାହାରୁ ବା ରାଜ୍ୟ ବାହାରୁ ଯଦି ଅବାଧରେ ପ୍ରବେଶ କରିବେ ତେବେ ନିଶ୍ଚିତ ଭାବେ ଆଗକୁ ମଧ୍ୟ ପରିସ୍ଥିତି ଗୋଟେ ଭୟଙ୍କର ରୂପ ହୋଇପାରେ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି। ଆମର ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତ ଅଛନ୍ତି, ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ହସ୍ପିଟାଲ ଗୁଡ଼ିକ ସ୍ୱତନ୍ତ୍ର ପ୍ରସ୍ତୁତ ରହିବାକୁ କୁହାଯାଇଛି ଏବଂ କୌଣସି ଏକ୍ସକ୍ୟୁଜ୍ ମଧ୍ୟ ଗ୍ରହଣ କରାଯିବ ନାହିଁ, ତ ହସ୍ପିଟାଲ ଗୁଡ଼ିକ ଗଞ୍ଜାମରେ ପ୍ରସ୍ତୁତ ସବୁ? ଦେଖନ୍ତୁ ବର୍ତ୍ତମାନ ସମୟରେ ଯଦିଓ କହିପାରିବା ବ୍ରହ୍ମପୁର MKCG ମେଡ଼ିକାଲର ଯେଉଁ କୋଭିଡ୍ ହସ୍ପିଟାଲ ରହିଛି ସେହି ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଗୋଟେ ପ୍ରକାର ଆମେ କହିପାରିବା। କିନ୍ତୁ ଯେ ପୂର୍ବରୁ ଯେମିତିକି ଶୀତଳାପଲ୍ଲୀରେ କୋଭିଡ୍ ହସ୍ପିଟାଲ ଚାଲିଥିଲା ତାହା ବନ୍ଦ କରିଦିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ବନ୍ଦ କରାଯାଇଛି ହସ୍ପିଟାଲକୁ ସେଥିପାଇଁ ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି ଯେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ପ୍ରାଥମିକ ପର୍ଯ୍ୟାୟରେ ବେଡ୍ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା କି ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା ଆସିବ ବା ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିବ ସେମାନେ ସେଠାରେ ଭର୍ତ୍ତି ହୋଇପାରିବେ, ସେମାନେ ସେଠାରେ ଚିକିତ୍ସା ପାଇପାରିବେ। କିନ୍ତୁ ଅପୂର୍ବ ଏ ହେଉଛି ସ୍ଥିତି ଯେ ଯେଉଁଭଳି ଭାବରେ ଯେତେବେଳେ ରାଜ୍ୟ ବାହାରୁ ଆସୁଛନ୍ତି ସେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ଚାଲୁଛି, କାହିଁକିନା ଦୀର୍ଘ ସମୟ ଧରିକି ପୂର୍ବରୁ ମଧ୍ୟ ଗଞ୍ଜାମରେ କରୋନା ପଜିଟିଭଙ୍କ ସଂଖ୍ୟା କିଛି ବି ନଥିଲା, ପୁରା 0 ଥିଲା, ତା ପରବର୍ତ୍ତୀ ସମୟରେ 5, 7, 13 ଗତକାଲି ମଧ୍ୟ 27 ଜଣ ପଜିଟିଭ ହୋଇଛନ୍ତି। ଆକଳନ କରାଯାଉଛି ପ୍ରତ୍ୟେକଟି ଯୁବବର୍ଗଠୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦେଖାଗଲାଣି ଯେ ପ୍ରବାସୀମାନେ ଯେଉଁଭଳି ଭାବରେ ରାତି 8ଟା ଯେତେବେଳେ ଟ୍ରେନ୍ ଆସିବ କୋଣାର୍କ ସେତେବେଳେ ମୁମ୍ବାଇ ଫେରନ୍ତା ନିଶ୍ଚିତ ଭାବେ ଶହ ଶହ ସଂଖ୍ୟାରେ ଆସୁଛନ୍ତି, ଯେତେବେଳେ ଶୁକ୍ରବାରକୁ ଶୁକ୍ରବାର ପୁରୀ ଓଖା ଟ୍ରେନ୍ ନେଉଛି ସେତେବେଳେ ସୁରତ ଫେରନ୍ତା ନିଶ୍ଚିତ ଭାବେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଏମିତିକି ଆମେ କହିପାରିବା ବିଭିନ୍ନ ପୁଣ୍ୟର କଥା କହିବା, ଏସବୁ ବିଭିନ୍ନ ବଡ଼ ବଡ଼ ସହରରୁ ଯେତେବେଳେ ପ୍ରବାସୀମାନେ ଆସୁଛନ୍ତି ସେହି ପ୍ରବାସୀ ଭାଇମାନଙ୍କୁ କେମିତି କୋଭିଡ୍ର ପୁରା ସଚେତନ କରାଯିବ, ସେମାନଙ୍କର ଟେଷ୍ଟ କରାଯିବ ବା ସେମାନଙ୍କୁ କୁହାଯିବ ସେଠାରେ ସେଠାରେ ମଧ୍ୟ ସଚେତନ କରାଯିବ ଯେ ସେମାନେ କୋଭିଡ୍ ରିପୋର୍ଟ ଧରିକି ଜିଲ୍ଲା ଭିତରକୁ ପ୍ରବେଶ କରନ୍ତୁ, ତେବେ ଯାଇକି ଜିଲ୍ଲା ସୁରକ୍ଷିତ ହେବ। କିନ୍ତୁ ଆଗକୁ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ ଯେମିତି ମାଆ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ରହିଛି, ତରାତାରିଣୀ ଯାତ୍ରାକୁ ଦର୍ଶନ କରିବାକୁ ଯାଉଛନ୍ତି ଯଦିଓ ମୁଣ୍ଡନ ବନ୍ଦ କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦଣ୍ଡଯାତ୍ରା ମଧ୍ୟ ଚାଲିଛି କେଉଁଠି କେଉଁଠି ଗହଳି ହେଉନି କିନ୍ତୁ କେଉଁଠି କେଉଁଠି ବହୁତ ଲୋକ ମଧ୍ୟ ଜମା ହେଉଛନ୍ତି, ଏସବୁ ନିଶ୍ଚିତ ଭାବେ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ଭବିଷ୍ୟତରେ। ସମସ୍ତ ଦିଗ ଉପରେ ନଜର ଦେବାକୁ ପଡ଼ିବ, ଦୃଷ୍ଟି ଦେବାକୁ ପଡ଼ିବ, କାରଣ କେଉଁଠି ନା କେଉଁଠି ଯେତେବେଳେ
ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମଣ କେଉଁଠି ନା କେଉଁଠି ନିୟନ୍ତ୍ରଣ ବାହାରକୁ ଯାଉଛି, ସେପଟେ ଗଞ୍ଜାମ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ପ୍ରତିଦିନ ରାଜ୍ୟ ବାହାରୁ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଏବଂ ଯାହା ଆଶଙ୍କା କରାଯାଉଛି ଯେ ଯଦି ଜିଲ୍ଲା ପ୍ରଶାସନ ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ନ ନିଏ, ଯଦି ଏନେଇ ଟେଷ୍ଟିଂ ଟ୍ରେସିଂ ଏହାକୁ ଗୁରୁତ୍ୱ ନ ଦିଏ, ତ କେଉଁଠି ନା କେଉଁଠି ଏ ସ୍ଥିତି ଗଞ୍ଜାମରେ ପୁଣି ଥରେ ବେକାବୁ ଯେ ନ ହୋଇଯିବ ସେ ନେଇ କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ପ୍ରତିନିଧି ଗଞ୍ଜାମର, ଅଧିକ ସୂଚନା ଦେଉଥିଲେ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଏବଂ ଭୁବନେଶ୍ୱରରୁ କବିତା ସ୍ୱାଇଁ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ସମୟ ସରିଛି, ଅର୍ଗସ୍ ବିବ୍ରେକିଂକୁ ଏଇଠି ରଖୁଛୁ, ନମସ୍କାର।